मैं सांग ये बाଳ मଦ ଯେତେ ପିଇଲା ବେଳକୁ ନିଶା ହେଉନି ରେ ସାଙ୍ଗ। କ'ଣ କରିବା କହିଲୁ? ନାଇଁ ରେ ଆଉ ବିୟରରେ କିଛି ହବନି। ସିଏ ପିଲାବେଳେ ଜଣେ ମୋତେ କହିଥିଲା ବିୟର ପି ଚେହେରା ହବ। ଚେହେରା ତ ଅଲଗା କଥା, ଘୋଡ଼ା ମଧୁ ହେଇଗଲି ରେ ଭାଇ। ଆଉ ଏବେ ବିୟର ପିଲା ବେଳେ ନିଶା ହେଉନି, ଚେହେରା ବି ତ ହେଲାନି। କ'ଣ କରିବି ବୁଝିପାରୁନି। ଆସ୍କା ଫଟି ମାରିବି ନା କ'ଣ କିରେ ଭାଇ? ପଇସା ବି ଅଣ୍ଟୁନି ବୁଝିଲୁ। ଯେଉଁ ହିସାବରେ ରେଟ୍ ହେଲାନି ସବୁ, ପଇସା ବି ଅଣ୍ଟୁନି ଭାଇ। ହଁ ରେ ବାଳ, ତେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ହାଟ ବାଟ ସବୁ ବଢ଼ିଲା। ପୁଣି ଶଳା ଝିଅ ବାଲା କ'ଣ କଲା ନା 150-200 ଟଙ୍କା ରିଚାର୍ଜ ବଢ଼େଇଲା ଜାଣ। ମଣିଷ ପଇସା ବଞ୍ଚିଲେ ସିନା ପିଇବ, ନ ବଞ୍ଚିଲେ କ'ଣଟା ପିଇବ କହିଲୁ? ପଇସାଟା ବଞ୍ଚିବ କେଉଁଠୁ? ଯେତିକି କମେଇଲେ ଘରେ ଖର୍ଚ୍ଚ ଭଲ ମନ୍ଦ ଯେତିକି ଗଲା ପରେ ଆଉ କେତେ ଟଙ୍କା ବଞ୍ଚୁଛି କି? ଏ ବିୟରରେ 150 ଟଙ୍କା, ପୁଣି ଚାଖଣା ଫାଖଣା 200 ଟଙ୍କା, କମେଇବ କ'ଣ? ପିଲା ଛୁଆ ଖାଇବେ କ'ଣ? ଆଉ ହବନି ରେ ବାବୁ, ଆଉ ହବନି। ହଁ ରେ ଭାଇ, ଆଉ ଏ ମଦ ଫଦ ପିଇ ହେବନି। ଏ ଆସ୍କା ପିଇବା ପାଇଁ ପଡ଼ିବ। ଶସ୍ତା ସୁନ୍ଦର ମଜବୁତ, ଭଲ ଭଲ ହେଉ, ଲିଭର କିଡ଼ନୀ ନଷ୍ଟ ହେଇଯାଉ, ମରିଗଲେ ଯିବା। ହେଲେ ଇଏ ଆଉ ବିୟର ଜମା ପିଇ ହେବନି। କିଏ ଜାଣିଛି ଏ ବିୟର ରେଟ୍ ପୁଣି 20 ନ ବଢ଼ିବ ବୋଲି। ହଁ ରେ ଭାଇ, ଖାଲି ତୋ କଥା ମୋ କଥା ନୁହେଁ, ସବୁ ସମସ୍ତ ମଦୁଆ ମନରେ ଏଇ ଗୋଟେ ଚିନ୍ତା ଯେ ବିୟର ମଦ ରେଟ୍ ବଢ଼ିଗଲେ ସେମାନେ କ'ଣ କରିବେ? ୱାଇନ୍ ସପ୍ ତ ସବୁବେଳେ ଭିଡ଼, ମଦ ଏତେ ଖାଉଛନ୍ତି, ସବୁ ପିଲା ଛୁଆ ସଂସାର ସଂଘର ଦ୍ୱାରା ସବୁ ବର୍ବାଦ। ତେଣୁ ଏ ମଦ ଏବେ ଛାଡ଼ିଦେବାଟା ଭଲ ରେ ଭାଇ, ସମୟ ବହୁତ ଅଛି ଆମ ପାଖରେ। ହଁ ରେ ଭାଇ, ସେଇଆ କରିବା। ଆଉ ଏ ମଦ ଫଦ ଛାଡ଼ିଦେବା। କାହିଁ ଏ ସଂସାର ଗୁଡ଼ାକ ମଦ ଫଦ ଖାଇ ନଷ୍ଟ କରିବା କହିଲୁ? ସେଇ ପଇସା ବଞ୍ଚେଇ କିଛି ଯଦି କରିବା, ଆମେ ଭଲ ନାଁ ରଖିବାରେ ଭାଇ। କାହିଁ ପିଇବା ଆଉ ସେ ଆସ୍କା ଫଟି ବାଳ ପିଇବାନି। ସେ ବାଳ ଫଟି ପିଇକି ଜୀବନ ମାଟି କରିକିରି କିଛି ଲାଭ ନାହିଁ ବୁଝିଲ। ହଉ ହଉ ଚାଲ ରେ ଭାଇ ଚାଲ, ଆଉ ପିଆ ଆଜି ଲାଷ୍ଟ ପିଆ। ଆଜି ପିଇବା ପରେ ଆଉ ଛୁଆ କେବେ ପିଇବାନି। ଏ ବାଳ ମଦ ପିଇକିରି ପଇସା ପତ୍ର ଉଡ଼େଇକି କିଛି ଲାଭ ନାହିଁ ବୁଝିଲ ନା। କ'ଣ କରିବା କହିଲୁ? ମୋର ବି ସେମିତି ପିଇବା ପାଇଁ ଇଚ୍ଛା ନାହିଁ ବୁଝିଲ। ତୁ ଗୋଟେ ବାଧ୍ୟ କରୁ ବୋଲି ମୁଁ ପିଏ, ନହେଲେ ମୁଁ କାହିଁ ପିଇବାକୁ ଯିବି କହିଲୁ ଭାଇ? ମୋର ଆଉ ପିଇବା ପାଇଁ ଏତେ ଇଚ୍ଛା ନାହିଁ। ମୁଁ ପିଇବିନି, ମୋତେ ତୁ ଡାକିବୁନି ଭାଇ। ତୁ ତୋର ପିଇବୁ ପିଇ। ହଁ ବାଳ ନା ବାଳ, ତୋତେ ଡାକିଲେ ତୁ ପିଇବୁ। ତୋର ପିଇବା ପାଇଁ ଇଚ୍ଛା ନାହିଁ, ତୋର ଯଦି ଇଚ୍ଛା ନାହିଁ ବସିଛୁ କାହିଁକି? ମୁଁ ଡାକିଲେ ମୁଁ 1000 ଥର ଡାକିବି, ତୁ କାହିଁ ଆସିବୁ ପିଇବା ପାଇଁ? ତୋର ଇଚ୍ଛା ନାହିଁ, ଇଚ୍ଛା ତୋର ଯେତିକି ଅଛି ଆଉ କାହାର ନାହିଁ ବେ। ତୋର ଦେହ ଦୁର୍ବଳ, ଇଚ୍ଛା ପ୍ରବଳ ପରା ତୋର। ନାଇଁ ରେ ଭାଇ ନାହିଁ, ମୁଁ କହୁଛି ସେଇ କଥା। ମୋର ଇଚ୍ଛା ସେମିତି ନାହିଁ। ତୁ ସିନା କଥାଟାକୁ ଭାବୁଛୁ ଓଲଟା, ମୁଁ ସେଇଆ ନୁହଁ। ଦେଖିବୁ ତୁ ଆଜିଠାରୁ ଡାକେ, ମୁଁ ଯଦି ଆସିବି ତାହେଲେ ମୋତେ କହିବୁ ଯେ ହଁ ତୁ ଆସିଲୁ କ'ଣ ପାଇଁ ହେଲା। ତୁ ଖାଲି କଥାଟାକୁ ଗୋଟେ ଅଲଗା ଟାଇପ୍ରେ କହୁଛୁ। ଦେହ ଦୁର୍ବଳ, ଇଚ୍ଛା ପ୍ରବଳ। ଦେହ ଦୁର୍ବଳ ହେବନି ଆଉ। ଏମିତି ଦିନ ରାତି ମଦ ଖାଇଲେ ଆଉ ଦେହରେ କେଉଁ ବାଲଟା ବଞ୍ଚିଛି ଯେ ଯାହା ରହିବ? ସବୁ ଶୁଖିଗଲାଣି ବୁଝିଲ ନା। ହଁ ରେ ଭାଇ, ଜୀବନ ସାରା ମଦ ଖାଇ ଖାଇ ମାଡ଼ି ଗଣ୍ଡଗୋଳ, ସାରା ସାହି ପଡ଼ିଶା ଖରାପ ଭାବୁଛନ୍ତି, ବାପା ମା ଘରେ ଚୁପ ରହୁନାହାନ୍ତି। ଏମିତି ହେଲେ ଆଉ କିଛି ଦିନ ପରେ ମୋ ବାପା ମା ମୋତେ ତେଜପୁତ୍ର କରିଦେବେ। ମୁଁ ଦେବତା ସେଇ ରାସ୍ତାରେ ବୁଲିବି, ନହେଲେ କେଉଁଠି ପୋଲ ତଳେ ଶୋଇବି। ମୁଁ ବଡ଼ ଟେନସନରେ ଅଛି ରେ ଭାଇ। ମୋତେ ଆଉ ତୁ ମଦ ଫଦ କଥା କହନା। କ'ଣ କରିବୁ? ସମସ୍ତେ ସଦୁଛନ୍ତି ରେ ଭାଇ, ସମସ୍ତେ, କେହି ଛାଡ଼ୁନାହାନ୍ତି ମୋତେ। ଆରେ ତତେ ସିନା ସମସ୍ତେ ସଦୁଛନ୍ତି, ମୋତେ ଶଳା ବାଡ଼ଉଛନ୍ତି। ମୁଁ ସେଦିନ ମଦ ଖାଇକିରି ଆମ ଘର ଭାବିକି ପଡ଼ିଶା ଘରେ ପଶିଯାଇଛି। ଏ ଶଳା ରାତି 1ଟା ବେଳେ ତା କବାଟ ବାଡ଼େଇଲା ବେଳକୁ ତାଙ୍କ ଘର ଗୋଟେ କିଏ ମାଇକିନା ଆସିକିନା ବାଡ଼େଇକି ମୋତେ ଆସିଲା, ଚପଲରେ ବାଡ଼େଇଲା ରେ ଭାଇ। ତା ପରଦିନ ସକାଳେ ବିଚାର ବସିଲା ଘରେ। ଗାଁରୁ ଭଦ୍ରଲୋକ ସବୁ ଆସିଲେ, ତ ପୁଅ ଏମିତି ମଦ ଖାଇକି ତା ଘରେ ବସିଥିଲା। ମୁଁ ଭାଇ ନିଜ ଘର ଭାଇ ପଶିଯାଇଛି। ମୋର କିଛି ସେମିତି ଖରାପ ଉଦ୍ଦେଶ୍ୟ ନଥିଲା। ସେମାନେ କ'ଣ ଭାବିଲେ କେଜାଣିରେ ଭାଇ। ଖାଲି ଖୁବି ଦେଇଗଲେ ରେ ଭାଇ, ଖାଲି ଖୁବି ଦେଇଗଲେ। 2-4 ଦିନ କେତେ ମାଡ଼ିଛନ୍ତି ମୁଁ ଜାଣିନି। ସକାଳେ ଆଉ ଉଠି ପାରୁନି ବିଛଣାରେ ବୁଝିଲ ନା। ଦେହ ହାତ ପୁରା ବଥାରେ ବାପ, କାହିଁକି ସେମିତି କାମ କରୁଛି? ମୋତେ ବଡ଼ ଖରାପ ଲାଗିଲା ସେଦିନ ବୁଝିଲ ନା। ସେଇଦିନ ପାଖରୁ ପିଉନଥିଲି, ଆଜି ତୁ ଡାକିଲୁ ଯେ ଆସି ବସିଛି। ଆଜି କ'ଣ ହେବ ମୁଁ ଜାଣିନି ଘରେ ଗଲେ। ଆଜି ମୋତେ ଲାଗୁଛି ଆଜିଠୁ ମୋ ଘର କବାଟ ବନ୍ଦ ହେଇଗଲା। ମୋତେ ଗୋଟେ କାମ କରିବୁ, ମୁଁ ତୋ ଘରେ ଯାଇକି ଶୋଇବି ଆଜିଠୁ ଆଉ। ରେ ତୁ ଏତେ ବଡ଼ କାଣ୍ଡଟା କରିଛୁ, ମୋତେ କହିନୁ? କେମିତି ହେଲା ଏତେ ବଡ଼ କାଣ୍ଡଟା? ତୁ ମୋତେ ଜଣେଇଥାନ୍ତୁ ନା ମୁଁ ତୋ ପାଖକୁ ଆସିଥାନ୍ତି, କ'ଣ ହେଇଛି ନ ହେଇଛି ବୁଝିଥାନ୍ତି। ତୁ ବାଳ ସବୁ ଓପାଡ଼ି ପକାଇଥାନ୍ତୁ ବୁଝିଲୁ। କହିଲା କ'ଣ ନା କ'ଣ ହେଇଛି ନ ହେଇଛି ବୁଝିଥାନ୍ତୁ ଯଦି ରାତି 2ଟା ପର୍ଯ୍ୟନ୍ତ ବସି ମଦ ସାଥିରେ ପିଉଥିଲୁ, ଗାଇକି ତୁ ଶୋଇଥିବୁ ସାଡ଼େ କ'ଣ,
ତୋର ଯିବା ପାଇଁ କ୍ଷମତା ନଥିଲା, ତୁ ପୁଣି ମୋତେ କ'ଣ ନା ମୋ କଥା ବୁଝିଥାନ୍ତୁ ଆସିକି। ତୁ ସେ ମୋ ଦୁଃଖ କଥା କହନି ରେ ଭାଇ। ଛାଡ଼ରେ ଭାଇ ଛାଡ଼, ସେସବୁ କଥା ଛାଡ଼େ। ଆଉ କ'ଣ କରିବା, ଆଉ କ'ଣ କହ। ଆଜି ପିଆଟା ଲାଷ୍ଟ କରି ପିଇ ଦେଇ ପଳେଇବା ଚାଲ। ହଁ ଭାଇ ଚାଲ, ତୋର ଦୁଃଖ ବହୁତ ମୁଁ ଶୁଣିକି ମୋତେ ଦୁଃଖ ଲାଗିଲାଣି, ଚାଲ ପଳେଇବା।